ନୂଆପଡ଼ା ଗସ୍ତରେ ଅଛନ୍ତି ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂ ଦେଓ। ଆଉ ଆଜି ଆମେ ତାଙ୍କ ସହିତ ଆଲୋଚନା କରିବା ଯେ ନୂଆପଡ଼ା ଯେଉଁ ଏଇ ଯେଉଁ ଶିଳ୍ପବିହୀନ ନୂଆପଡ଼ା ଜିଲ୍ଲାରେ କ'ଣ ସବୁ ବ୍ୟବସ୍ଥା କରାଯାଇପାରିବ, ତା ସହିତ ଯେହେତୁ ଉପମୁଖ୍ୟମନ୍ତ୍ରୀଙ୍କ ପାଖରେ କୃଷି ବିଭାଗ ମଧ୍ୟ ରହିଛି, କୃଷି ଉପରେ ବିଶେଷ ଆଲୋଚନା କରିବା ଯେ କ'ଣ ସବୁ ହୋଇପାରିବ। ନୂଆପଡ଼ା ଭଳିଆ ଗୋଟେ ଦାଦନ ପ୍ରବଣ ଜିଲ୍ଲାରେ, ତା ସହିତ ମରୁଡ଼ି ପ୍ରପୀଡ଼ିତ ଯେଉଁ ଜିଲ୍ଲା ଅଛି, ଏଠି କ'ଣ ବ୍ୟବସ୍ଥା କରାଯାଇପାରିବ, ସିଧାସଳଖ ଆଲୋଚନା କରିବା। ସାର୍ ଆପଣ ଧନ୍ୟବାଦ। ଅର୍ଗସ୍ର ସମସ୍ତ ଭିୟର୍ମାନଙ୍କୁ ଆଜି ସ୍ୱାଧୀନତା ଦିବସର ମୋର ଅଭିନନ୍ଦନ ଜୁହାର ଜଣାଉଛି, ଏବଂ ଆପଣମାନଙ୍କୁ ବି ମୋର ଅଭିନନ୍ଦନ ଜଣାଉଛି। ନୂଆପଡ଼ାକୁ ଆପଣ ଦୀର୍ଘ ଦିନରୁ ଦେଖୁଛନ୍ତି, ଯେତେବେଳେ ପୂର୍ବରୁ ବଲାଙ୍ଗୀରରେ ମଧ୍ୟ ଥିଲା, ଆମେ ବଲାଙ୍ଗୀର PC ଥିଲୁ, ତା ସହିତ ଏଠିକାର ଲୋକ ବଲାଙ୍ଗୀରକୁ ମଧ୍ୟ ଭୋଟ ଦେଉଥିଲେ PC ପାଇଁ। ତ ଆପଣ ଏଠି ଅନେକ ଦିନ ହୋଇଗଲା ଏ ଅଞ୍ଚଳକୁ ଦେଖୁଛନ୍ତି, କ'ଣ କ'ଣ ସବୁ ବ୍ୟବସ୍ଥା ଅବ୍ୟବସ୍ଥା ଅଛି, ଯେଉଁଟା ଯେଉଁ ସରକାର ପୂର୍ବରୁ କରିବା କଥା, ଛୋଟ ଜିଲ୍ଲା ବୋଲିକି ଯେଉଁ ମାନ୍ୟବର ତତ୍କାଳୀନ ଯେଉଁ ବିଜୁ ପଟ୍ଟନାୟକ କହିଥିଲେ ଛୋଟ ଛୋଟ ଜିଲ୍ଲା ହେଲେ ବିକାଶ ହେବ, କିନ୍ତୁ ସେ ଯେଉଁ ସପନ ଦେଖିଥିଲେ ସତରେ ସପନ ପୂରଣ ହୋଇଛି କି? ଦେଖନ୍ତୁ, ଯେଉଁ ସ୍ୱପ୍ନ ଦେଖିଥିଲେ ସ୍ୱର୍ଗତ ବିଜୁ ବାବୁ, ସେ ସ୍ୱପ୍ନକୁ ସାକାର କରିବା ପାଇଁ ବାଧା ବିଘ୍ନ ଅଧିକା କରାଗଲା, ଏବଂ ମୁଁ କହିବି ନାହିଁ କି ତାଙ୍କର ସ୍ୱପ୍ନ ଭୁଲ ଥିଲା। ସେ ଯେଉଁ ଅନୁଷ୍ଠାନିକ ଦୃଷ୍ଟିରୁ ଯାହା ସ୍ୱପ୍ନ ଦେଖିଥିଲେ, ପ୍ରଶାସନିକ ଦୃଷ୍ଟିରୁ ଯେଉଁ ସ୍ୱପ୍ନ ଦେଖିଥିଲେ, ଛୋଟ ଜିଲ୍ଲା ହେଲା ତାକୁ ମନିଟରିଂ ଆଉ ଇମ୍ପ୍ଲିମେଣ୍ଟେସନ୍ଟା ଭଲ ଆକାରରେ ହୋଇପାରିବ ବୋଲିକରି ଯେଉଁ ସ୍ୱପ୍ନ ଦେଖିଥିଲେ, ସେଟାକୁ କେଉଁଠି ରାଜ୍ୟରେ ଚାଲୁଥିବା ସରକାର ତାକୁ ସାକାର ହୋଇଦେଲା ନାହିଁ, ଏବଂ ଯେଉଁ ହିସାବରେ ପ୍ରଗତି ହେବାର ଥିଲା ସେଟା ହୋଇପାରିଲାନି। ବର୍ତ୍ତମାନ କୃଷି ଉପରେ ଗୁରୁତ୍ୱ ବି, ଯଦିଓ ବି ଗୋଟେ ଅଲଗା କୃଷି ନୀତି ଗତ ସରକାର କରିଲା, କୃଷି ପ୍ରତି ତାଙ୍କ ଧ୍ୟାନ ସେତିକି ଦିଆଗଲାନି। ଚାଷୀକୁ ଚାଷ କରିବା ପାଇଁ ପାଣିର ଆବଶ୍ୟକତା ଅଛି, ନଦୀ ନାଳା ପ୍ରବଳ ଥିବା ସତ୍ତ୍ୱେ ସେ ନଦୀ ନାଳାଙ୍କ ପାଣିକୁ ଚେକ୍ଡ୍ୟାମ୍ ମାଧ୍ୟମରେ ହେଉ କି ବ୍ୟାରେଜ୍ ମାଧ୍ୟମରେ ହେଉ, ଗତ ସରକାର କୌଣସି ପ୍ରକାର ପଦକ୍ଷେପ ନେଲେ ନାହିଁ। ଯଦିଓ ବି ସେ ବିଭାଗର ଦାୟିତ୍ୱ ମାନ୍ୟ ସେ ସମୟର ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ନବୀନ ବାବୁଙ୍କ ପାଖରେ 22 ବର୍ଷ ଧରି ରହିଲା, ଖାଲି କାଗଜ କଲମରେ କାମ ଦେଖାଗଲା, ଆଉ ହକିକତରେ କିମ୍ବା ଗ୍ରାଉଣ୍ଡ ଲେଭେଲରେ ତାକୁ କୌଣସି ପ୍ରକାର ଆଗକୁ ନିଆଗଲା ନାହିଁ, ଯେଉଁ ପାଇଁ ଚାଷର ବିକାଶ ହୋଇପାରିଲା ନାହିଁ। ଚାଷୀକୁ ତାଙ୍କର ସାମଗ୍ରୀକୁ ରଖିବା ପାଇଁ ଯେଉଁ କୋଲ୍ଡ ଷ୍ଟୋର୍ର ବ୍ୟବସ୍ଥା ବି ରହିବା ଦରକାର, ସେଇଟାକୁ ଯାହା ରାଜ୍ୟ ସରକାରର ଅଧୀନରେ କୋଲ୍ଡ ଷ୍ଟୋର୍ ଥିଲା ତାକୁ ବି ପ୍ରାଇଭେଟ୍ କମ୍ପାନୀମାନଙ୍କୁ ବିକିବା ବ୍ୟବସ୍ଥା କରିଲେ, ତାକୁ ଲଙ୍ଗ୍ ଟର୍ମ ଲିଜ୍ରେ 30 ବର୍ଷର ଲିଜ୍ରେ ଦେଇ ଦିଆଗଲା। ଚିଟ୍ଫଣ୍ଡ କମ୍ପାନୀମାନେ ତାର ଇକ୍ୱିପମେଣ୍ଟ ମେସିନରୀ ଖରାପ ହୋଇଯାଇଛି ବୋଲିକରି ତାକୁ ବିକ୍ରି କରିକରି ଜମିକୁ ବନ୍ଧୁଆ ଦେଲେ, ଋଣ ଆଣିକରି ତାକୁ ମଡର୍ଣ୍ଣାଇଜ୍ କରିବା କଥା କହିକରି ସେଟା ବି କରାଗଲା ନାହିଁ, ଲିଟିଗେସନ୍ ଭିତରେ ସେଟା ବି ପଡ଼ିକରି ରହିଯାଇଛି। ବର୍ତ୍ତମାନ ରାଜ୍ୟ ସରକାର, ଆମ ମୋହନ ମାଝୀଙ୍କ ନେତୃତ୍ୱର ଯେଉଁ ସରକାର ଆଜି ଓଡ଼ିଶାରେ ଏଇ 2024 ନିର୍ବାଚନ ପରେ ଆମେ ସତ୍ତାକୁ ଆସିଛୁ, ଆମେ ଚାଷୀମାନଙ୍କର ସୁବିଧା କରିବା ପାଇଁ ଏକରେ ତ 3100 କ୍ୱିଣ୍ଟାଲ ଚାଷୀଙ୍କ ଧାନ, ରବି ଆଉ ଖରିଫର ଧାନ କିଣିବା ପାଇଁ ନିଷ୍ପତ୍ତି ନେଇଛୁ। PM କିସାନ ଯୋଜନାଟାକୁ ଲାଗୁ କରିବା ପାଇଁ, ଯେଉଁଟା ଅର୍ବନ୍ ଏରିଆ ଭିତରେ ଯେଉଁ ଚାଷୀମାନଙ୍କ ଜମି ଥିଲା ସେମାନେ କୌଣସି ପ୍ରକାର ପଇସା ପାଉନଥିଲେ, ତାଙ୍କୁ ବି ସେଥିରେ ଅନ୍ତର୍ଭୁକ୍ତ କରିବା ପାଇଁ ନିଷ୍ପତ୍ତି ରାଜ୍ୟ ସରକାର ବର୍ତ୍ତମାନ କରିଛି। ତା ବାହାରେ 58 ସବ୍ଡିଭିଜନରେ ନୂତନ ଶିଳ୍ପ ଭଣ୍ଡାର ସୋଲାର ଏନର୍ଜି ମାଧ୍ୟମରେ
ସ୍ଥାପନା କରିବା ପାଇଁ ବଜେଟ୍ରେ ତାର ବ୍ୟବସ୍ଥା କରାଯାଇଛି PPP ମୋଡ଼୍ରେ। ତା ବାହାରେ ପ୍ରତ୍ୟେକ 58 ସବ୍ ଡିଭିଜନ୍ରେ ଆମେ LED ୱାଲ୍ ମାଧ୍ୟମରେ ଚାଷୀମାନଙ୍କୁ କେଉଁ ଚାଷ କେଉଁ ସମୟରେ କରିଲେ କାହାର କେତେ ବିହନ ସରକାର ପାଖରେ ଅଛି ତାଙ୍କ ଜିଲ୍ଲାରେ କେତେ ବିହନର ବ୍ୟବସ୍ଥା ଅଛି କେତେ ସାରର ବ୍ୟବସ୍ଥା ଅଛି DAP ବ୍ୟବସ୍ଥା ଅଛି ସେ LED ୱାଲ୍ ମାଧ୍ୟମରେ ତାକୁ ସକାଳ 8ରୁ ରାତି 8ଟା ପର୍ଯ୍ୟନ୍ତ ଡିସପ୍ଲେ କରାଯାଉଛି। ଲୋକ ସେ ଭିଡ଼ିଓ ଦେଖିକରି ଜାଣିପାରିବେ। ସେଥିରେ ଟୋଲ୍ ଫ୍ରି ନମ୍ବର ବି ଗୋଟେ ଦିଆହେଉଛି। ଯଦି ତା ବାହାରେ କିଛି ଚାଷୀଙ୍କର ସମସ୍ୟା ଥିବ ସେ ସମସ୍ୟା ବାବଦରେ ସେ ଯଦି ସେ ଟୋଲ୍ ଫ୍ରି ନମ୍ବରରେ କଲ୍ କରିକରି ତାଙ୍କର ସମସ୍ୟାର କୁ ବି ଜଣେଇବେ ତାର ସମାଧାନ କରିକରି ତାଙ୍କୁ ଯୋଗାଯୋଗ ଆମର କୃଷି ବିଭାଗର ଲୋକ ସମ୍ପର୍କ କରୁଛନ୍। ତା ବାହାରେ ଚାଷୀମାନଙ୍କୁ ଯେଉଁ 3100 ଦେବା ପାଇଁ ବ୍ୟବସ୍ଥା ଦୁହି ରବି ଆଉ ଖରିଫରେ ତାର କାର୍ଯ୍ୟ ଆମର ଆରମ୍ଭ ହୋଇଯାଇଛି। ଏଥର ପ୍ରକ୍ୟମେଣ୍ଟ ଯେବେ ହେବ ସେଥିରେ ସେ ପଇସାଟା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ। ଆମେ ଯଦି ନୂଆପଡ଼ା କଥା କହିବା, ନୂଆପଡ଼ା ଆପଣ ଜାଣିଛନ୍ତି ଦାଦନ ପ୍ରବଣ, ତା ସହିତ ସବୁବେଳେ ସ୍ୱଳ୍ପ ବୃଷ୍ଟି ପାଇଁ ମରୁଡ଼ି ବି ସବୁବେଳେ ଦେଖାଦେଉଛି। ତ ଏଠି ଯେଉଁ ବିଗତ ସରକାର ଯେଉଁ ସ୍ୱପ୍ନ ଦେଖିଥିଲେ ଆମେ ପ୍ରତି ବ୍ଲକ୍ରେ 35% ଜଳସେଚନର ବ୍ୟବସ୍ଥା କରିବୁ, ଶୀତଳ ଭଣ୍ଡାର ବ୍ୟବସ୍ଥା କରିବୁ, ତା ସହିତ ଏଠି ଆମର ଯେଉଁ ଚାଷ ହେଉଛି, ପିଆଜ ଚାଷ ହେଉଛି, ଆଳୁ ଚାଷ ହେଉଛି, ତା ପାଇଁ କିଛି ବ୍ୟବସ୍ଥା ହେଲା ନାହିଁ। ଏଥର ମହନ ସରକାର ପାଇଁ କ'ଣ ଆପଣଙ୍କ ଉପରେ କର? ମୁଁ ଆପଣଙ୍କୁ ଖାସ ନୂଆପଡ଼ା ନାହିଁ, ଆମେ ସମଗ୍ର ଏ ସରକାରଟା ସମଗ୍ର ଓଡ଼ିଶାର ହିଁ ଚାଷୀଙ୍କର ଚିନ୍ତା କରିବ। ଯେହେତୁ ଏ ବିଭାଗର ମନ୍ତ୍ରୀ ହିସାବରେ ଦାୟିତ୍ୱ ମୋର ଅଛି, ମୁଁ ବିଭାଗ ତରଫରୁ ଆପଣଙ୍କୁ ଏବେ କହିଲି 58 ସବ୍ ଡିଭିଜନ୍ରେ ଶୀତଳ ଭଣ୍ଡାର ଖୋଲିବା ପାଇଁ ନୂଆ ସରକାରର ନିଷ୍ପତ୍ତି ହୋଇଛି PPP ମୋଡ଼୍ରେ। ତା ବାହାରେ ଦାଦନ ନ ଖଟି ଯିବା ପାଇଁ ଯେମିତି ଆପଣ କହିଲେ ଆଳୁ ଚାଷ କଥା କହୁଥିଲେ, ହ୍ୱିଲ୍ ଚାଷ କଥା କହୁଥିଲେ, ଲୋକଙ୍କୁ ତାଙ୍କର ସାମଗ୍ରୀକୁ ରଖିବା ପାଇଁ ବ୍ୟବସ୍ଥା କରାଯିବ। ମାର୍କେଟରେ ଯେଉଁ ସମୟରେ ଠିକ୍ ରେଟ୍ ଥିବ ସେ ରେଟ୍ରେ ଚାଷୀ ତାଙ୍କର ସାମଗ୍ରୀ ବିକ୍ରି କରିପାରିବେ, ତା ପାଇଁ ବ୍ୟବସ୍ଥା କରାହେଉଛି। ତାପରେ ଏବେ ଯେହେତୁ ଡାଇରେକ୍ଟ ଫ୍ଲାଇଟ୍ ଗୋଟେ ହୋଇଯାଇଛି ଦୁବାଇକୁ, କିଛି ଦିନ ପୂର୍ବରୁ ବଲାଙ୍ଗୀରର ଚାଷୀମାନଙ୍କର ଆମର ପୁଟଲ ଆମେ ଦୁବାଇକୁ ବେଲି କାର୍ଗୋ, ଯେଉଁ ପ୍ଲେନ୍ ଯାଉଛି ଦୁବାଇକୁ ସେଥିରେ ବେଲି କାର୍ଗୋ ଅଛି, ସେ ବେଲି କାର୍ଗୋରେ ତାକୁ ଢେଙ୍କାନାଳର ଚାଷୀଙ୍କର ଆମ୍ବ ଏଇଟାକୁ ଦୁବାଇକୁ ବି ପହଞ୍ଚାଇଛୁ। ଆଗାମୀ ଦିନରେ ଆଉ ସୁବିଧା ଚାଷୀଙ୍କୁ ମାର୍କେଟ ଲିଙ୍କେଜ୍ର ବ୍ୟବସ୍ଥା କରିବା ପାଇଁ ଡିପାର୍ଟମେଣ୍ଟ ତରଫରୁ ଉଦ୍ୟମ କରାଯାଉଛି। ଆମେ ମାତ୍ର ଏବେ ଦେଖିଥିବେ, ଆପଣ ଜାଣିଛନ୍ ଭଲ ଭାବରେ, 2 ମାସ 3 ଦିନ 63 ଦିନ ହିଁ ହେଇଛି ଆମକୁ ସତ୍ତାକୁ ଆସିବାର। 63 ଦିନ ଭିତରେ ଯାହା ସବୁ ଆମେ କରିଛୁ ସେ କଥାଟା ଆପଣଙ୍କ ସାମ୍ନାରେ ରଖୁଛୁ। ଆମେ ଲୋକଙ୍କୁ ଅନୁରୋଧ କରୁଛୁ ଜୈବିକ ଚାଷ କରିବା ପାଇଁ, କାହିଁକି ପଞ୍ଜାବର ଚାଷୀମାନଙ୍କ ପାଇଁ ଗୋଟେ ସ୍ପେଶାଲ ଟ୍ରେନ୍ ବର୍ତ୍ତମାନ ଆରମ୍ଭ ହୋଇଛି, ଯେଉଁଟାକୁ କ୍ୟାନ୍ସର ଟ୍ରେନ୍ କୁହାଯାଉଛି, ଯେଉଁଟା କ୍ୟାନ୍ସର ପେସେଣ୍ଟମାନେ ଏତେ ବଢ଼ିଯାଇଛନ୍ ଖତ DAP ୟୁରିଆ ବ୍ୟବହାର କରିକରି, ସେଠି ପ୍ରତ୍ୟେକ ପରିବାରରେ ଲୋକ କ୍ୟାନ୍ସର ପୀଡ଼ିତ ହୋଇକରି କ୍ୟାନ୍ସର ଟ୍ରେନ୍ ଗୋଟେ ସ୍ପେଶାଲ ପଞ୍ଜାବରୁ ବର୍ତ୍ତମାନ ମୁମ୍ବାଇକୁ ଯାଉଛି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ବି ନିର୍ଦ୍ଦେଶ ଅଛି କି ଜୈବିକ ଚାଷ ଆଡ଼କୁ ଲୋକଙ୍କୁ ନିଅ। ଜୈବିକ ଚାଷ କଲେ ଖାଲି ସ୍ୱାସ୍ଥ୍ୟ ଆମ ଠିକ୍ ରହିବ ନାହିଁ, ଖାଦ୍ୟର ପ୍ରଡ଼କ୍ସନଟା ବି ବଢ଼ିବ, ଏବଂ ଲୋକ ବିଶ୍ୱ ସାରା ଆଜି ୟୁରିଆ ଫ୍ରି କ୍ରପ୍ର ଖରିଦି କରିବା ପାଇଁ ଇଚ୍ଛୁକ ଅଛନ୍। ସେମାନେ
ମାଣ୍ଡିଆ ମିଲେଟ୍ ମିଶନ ବି ସରକାର ଯେଉଁ ଆରମ୍ଭ କରିଛି ସେଥିରେ ପ୍ରଧାନମନ୍ତ୍ରୀଙ୍କ ବହୁତ ଆଗ୍ରହ ଅଛି କି ମିଲେଟ୍କୁ ପ୍ରମୋଟ୍ କରାଯାଉ। ସ୍କୁଲମାନଙ୍କୁ ପିଲାମାନଙ୍କୁ ବି ଯେଉଁ ଖାଦ୍ୟ ଦିଆଯାଉଛି ସେଥିରେ ବି ମିଲେଟ୍ ଯୋଗାଇ ଦେବା ପାଇଁ। ତ ଚାଷର 36% ଚାଷୀ ଆମର ଏଗ୍ରିକଲଚର ବଜେଟ୍ ଏ ବର୍ଷ 36% ବୃଦ୍ଧି କରାଯାଇଛି ଆଗାମୀ ଦିନରେ ଚାଷୀମାନଙ୍କୁ ଅଧିକ ସୁବିଧା ଯୋଗାଇବା ପାଇଁ। ଆଉ ଗୋଟେ କଥା ସାର୍, ଆପଣ ଯେହେତୁ କୃଷି ବିଭାଗର ମନ୍ତ୍ରୀ ଅଛନ୍ତି, ନୂଆପଡ଼ା ଯେହେତୁ କୃଷି ପ୍ରାଧାନ୍ୟ ଜିଲ୍ଲାଟା, ଏଠି ଆମେ କ'ଣ ଏଣ୍ଟ୍ରି ଇଣ୍ଡଷ୍ଟ୍ରି କରିପାରିବୁ? ଏଠି ମକାର ପ୍ରଡ଼କ୍ସନ୍ ହେଉଛି, ତା ସହିତ ବିଭିନ୍ନ ଯେଉଁ ଚାଷ ସମ୍ପର୍କିତ କିଛି ଇଣ୍ଡଷ୍ଟ୍ରି କରିପାରିବା କି ନୂଆପଡ଼ାରେ, ଯେହେତୁ ଆପଣ ନୂଆପଡ଼ାକୁ ଭଲସେ ଜାଣିଛନ୍ତି? ଦେଖନ୍ତୁ, ମୁଁ କହିଲି ଆପଣଙ୍କୁ କି ମାର୍କେଟ୍ ଲିଙ୍କେଜ୍ କରିକରି ଚାଷୀଙ୍କୁ ତାଙ୍କର ଚାଷକୁ ମାର୍କେଟ୍କୁ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରିବା ପାଇଁ ଆମେ ବର୍ତ୍ତମାନ ଯୋଜନା ଷ୍ଟଡି କରୁଛୁ। ଏବଂ ଇନଭେଷ୍ଟମେଣ୍ଟ, ଫୁଡ୍ ପ୍ରୋସେସିଂ ଇଣ୍ଡଷ୍ଟ୍ରିର ଇନଭେଷ୍ଟମେଣ୍ଟ ଆଣିବା ପାଇଁ ଆମ ତରଫରୁ, ସରକାର ତରଫରୁ ଉଦ୍ୟମ ଚାଲିଛି। ଏ ଥିଲେ କୃଷିମନ୍ତ୍ରୀ ତଥା ଓଡ଼ିଶା ସରକାରଙ୍କ ଉପମୁଖ୍ୟମନ୍ତ୍ରୀ କେବି ସିଂହ ଦେଓ, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିଥିଲୁ। ନୂଆପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁଙ୍କ ସହ ଯୁଧିଷ୍ଠିର ପଟେଲ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।